भाई माने सन्ठ मार्का टोका आज बिरियानी खाए बिरियानी तो आज आसन देखिए केमते लगुच जय जगन्नाथ सांग मैंने केमी अच्छा भावुची भलरे ही थे पुणी थे आपण स्वागत जनावि आम यूट्यूब चैनल विक्रम ब्लॉगर को पुणी थे आम आपण एक नुआ जगह आउ नुआ जगह माने तो जागा जागल तू बाय आइजु ना कोन कहली अरे बुली बुली मो गोड़ काटले याडे गाधे गाधे मो सर लगे दन जाय काटले आइथर गोटे जागा देखे दे पळेबा जागा जीबानी मु भाई कहू जागा टोटली जेही पारि आज गोटे खाइयो जे ना मो अपन भी भोक करछ अरे भाई दिही पर टाइम पूरा हेवी गोटे भोक पर खाइले होबनी आ गोटे जागाटा अछि जोटा देखै दियते एटा जी गोटे जिबा मु सुनिछि आ चिंता करछि ए जागा को जिबा न ऑनलाइन वीडियो पे मु जिबिन कोठी जा कोन खाइबा बिरियानी खाइया संठ मार्का बिरियानी अरे मते एक बिरियानी चिकन बिरियानी मटन बिरियानी वेज नॉन वेज बिरियानी संठ मार्का बिरियानी कोन बे हमें संठ मार्का टोका हेति में जास बिरियानी खाइबो जिबा ता कोठी जिबा हमें बाइगणिया पाखरे अछि ओटे बाहाडा छक खंडपड़ा पाखरे सेठी जिबा ओटे नांगा बिरियानी होछि हमें जिबा जे सेमानु नबारे जे सांगान जिबे जिबे तो फाइनल पूरा फाइनल जिबे हमें जिबा बिरियानी खाइबा केमति कोन लागला टेस्ट करबा आ सेमानु भी जोडा हमें तो जाउछु बाहाडा छक बिरियानी खाइबो आपण माने हम संगे आसंतु जिबा संठ मार्के बिरियानी खाई के आसे बाटा चकर तापर आ गोटे कोठी बुलेई कोन करे आसन तो सांगाने हम आसी फाइनली पहुंची गलुनी एटा होला ओम फास्ट फूड दम बिरियानी देखुचंत लिखाई छी हम आसी बाहाडा छकर एटा आ जस्ट आगु उठे गले बाहाडा बांग गले मन खंडपड़ा तो से छाणंतु रास्ता तो अछि तो एमती हमर एटा होला ओम फास्ट फूड दम बिरियानी अछि लिखाई छी फास्ट रे अपन पाई जेबी कि जस्त नै तो एई जगह तमे जिबा कोन कोन आइटम हे ता सहित हम बिरियानी केमति लागु चाखिबा आज सांगे पचारा ओनर ठूँ आम बुझा लोकेशन कौटी कौन से डिटेल्स देते दुकान विषय तो भाई आम चैनल को फास्ट स्वागत करुँची तो आप लोकेशन भाई कौटी माने जो आम फास्ट फूड आम बाहारा बैगणा छक कहते छक बाहर शुणी मंदिर को आसला बाटे आम दुकान फास्ट पड़ो तो आप मेनू कौन कौन रोचे आप मेनू फास्ट फूड आइटम रोल चाउमिन पकोड़ा सूप अंडा चप आम बुधवार शुक्रवार रविवार 3 दिन बिरियानी होची दम बिरियानी यहाँ हूँ मुझे शुणी फेमस हो दम बिरियानी फेमसटा तो आ सहित एक्सट्रा कौन माने बनाउछन एक्सट्रा माने अपन तो माने बैग रे पूरा लगे बैनर रे पूरा रही जे रुमाल लिट्टी चना मसला सब रही तो होची अलग सब आइटम ता सहित अपन में लिखिछन जे बाहागर व्रतघर पई भी सब ऑर्डर भी अपन नउछन तो बिरियानी रेट टा केते कोन आछे बिरियानी टा 100 टका रखिछु प्लेट 100 टका केते पीस को चिकन आछे चिकन 3 पीस अंडा गोटे आछे आउ ता सहित फास्ट फूड रो माने कोन रोल चाउमिन कम रेट कोन रहउछे रोल हमरा यहाँ डबल अंडा 50 टका अछि चाउमिन हाफ टा 30 टका चिली चिकन सब रोचे चिकन रोचे सब चिकन मसला ता सहित माछ फ्राई का सब भी हो तो दम बिरियानी टा मतलब लागे बहुत फेमस अछि जगह रे भी तो ये बुधवार शुक्रवार रविवार ये 3 दिन अपन माने करंते भाई माने संठ मार्का टोका आज बिरियानी खाए बिरियानी तो आज आसन देखिए केमते लगुच बढ़िया देखा यूनिक पूरा देखा पूरा कलरफुल भी अच्छी बेसी भी कलर नहीं कि यूनिक देखा चिकन टा मस्त देखा बढ़िया बास्ना भी तो सीपू बहुत मस्त आसूची ना तो खाइले आज जना पड़ो तो भाई आउ जिन देखुली कि भल हो गोटे जिन कि कलर फलर भी बेसी यूज होनी तो गोटे भल जिन कि कलरटा तो ये मैंने सब फ्रेश रोचे तेल भी पूरा देखा देखिए मुझे देखुली तेल भी बढ़िया नगद पूरा सब
ହଁ ସବୁ ନଗଦ ପ୍ରାୟ। ମୁଁ ବି ଚାଉମିନ ଦେଖୁଥିଲି ଯେ ଅଲଗା ଜାଗା କଲର ମାରିକି ନାଲି ପକେଇ ଦିଅନ୍ତି କିନ୍ତୁ ଏ ଜାଗାରେ ଭଲ ଦେଖାଯାଉଛି ଫ୍ରେଶ୍ ଦେଖାଯାଉଛି। କଷ୍ଟମର କହୁଛନ୍ତି କାହିଁକି ଧଳା ଦେଖାଯାଉଛି ଭଲ ଦେଖାଯାଉନି ଆମେ ବି ତାଙ୍କୁ ବୁଝଉଛୁ। ହଁ ଲୋକ ପୁରା ନାଲି ପସନ୍ଦ ପାଇଁ କରିଦେଇଛନ୍ତି। ଇଏ ଚାଲିଛି ଆମର ବିନା କଲର ଆମ ମସଲା ଯେତିକି ପଡ଼ିଲା ସେ ମସଲା ଯେତିକି କଲର ଆସିଲା ସେତିକି ଆମର ଚାଉମିନ ସେଇ କଲର ଆମେ ଇଏ କରୁଛୁ କଲର ଦଉଛୁ ଚାଉମିନ। ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଭାଇ ତମର ପୁରା ମସଲା ପୁରା ରେଡି କରି ରଖି ସାରିଲେଣି। ଇଏ ହେଉଛି କୋବି ପିଆଜ ମିକ୍ସରେ ଗୋଟେ ମସଲାଟେ ହେଇଛି। ଇଏ ରୋଲ ଆଉ ଆମର ଚିକେନ ଚାଉମିନ ପାଇଁ ବର୍ତ୍ତମାନ କିମା ବନାଇକି ରଖା ହେଇଛି। ଏଠି ସରୁ ସରୁ ପିଆଜ ମଧ୍ୟ କାଟିକି ରଖିଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ଭାଇ ପୁରା ବଢିଆ ଭଲସେ ପୁରା କାଟିଛନ୍ତି। ଇଏ ତ ବର୍ତ୍ତମାନ ଆମ ବିନା କଲରରେ ଚାଉମିନ ବର୍ତ୍ତମାନ ଭାଇ ପୁରା ବନେଇକି ରଖିଛନ୍ତି। ଦେଖିପାରୁଥିବେ ଆପଣ ଏଠି ପକୋଡାଟା ପକେଇବା ପାଇଁ ପକୋଡାଟା ପୁରା ଧଳା ରାଶି ଦେଇକି ପୁରା ବନେଇକି ପୁରା ରଖିଛନ୍ତି ପୁରା ରେଡି ମାର୍କା ଲାଗୁଛି ଷଣ୍ଢ ମାର୍କା ପୁରା ରେଡି ଲାଗୁଛି। ତେଲ ଗରମ ହେଲେ ଚିକେନ ପକୋଡାଟା କରାହବ ଫାଷ୍ଟ। ଦେଖିବା ଚାହୁଁଛନ୍ତି କେମିତି ଚିକେନ ପକୋଡାଟା କେମିତି କଲେ କେମିତି ଦେଖାଯାଉଛି ଭାଇ। ଏଠି ଜଣେ ଭାଇ ଆସି ବର୍ତ୍ତମାନ ବସିକି ଖାଉଛନ୍ତି। ପଚାରିଲେ ତମେ ଏଠା ବିରିୟାନୀଟା କେମିତି ଲାଗୁଛି ଦମ ବିରିୟାନୀଟା କେମିତି ଭାଇ ଯୋଉ ବିରିୟାନୀଟା ଖାଉଛନ୍ତି ବସି ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି? ବହୁତ ଟେଷ୍ଟ ଅଛି। ବହୁତ ଟେଷ୍ଟ ଲାଗୁଛି ଭଲ ଲାଗୁଛି। ହଁ ସଦାବେଳେ ଆସନ୍ତି ଖାଆନ୍ତି ନା ମୁଁ ଆସୁନି? ସବୁବେଳେ ଆମେ ଅଛୁ। ଆପଣଙ୍କ ଏଇଠି ପାଖର? ହଁ ପାଖ। ଭଲ ଲାଗେ? ହଁ ବହୁତ ଟେଷ୍ଟ। ଏଠି ଯୋଉ ଚିକେନ ପକୋଡା ଚାଉମିନ ବିଭିନ୍ନ ପ୍ରକାର ଆଇଟମ କରୁଛନ୍ତି ସେଇଟା ଭଲ ଲାଗେ ନା ଭଲ ଲାଗେ? ସବୁ ଜିନିଷ ବହୁତ ଟେଷ୍ଟ ଲାଗେ। ବହୁତ ଟେଷ୍ଟ। ଆପଣ ଅଲଗା ଜାଗାକୁ ଯାଉଥିବେ ମାନେ ଅଲଗା ଜାଗାରେ ଖାଉଥିବେ ନିଜ ଗାଁ ପାଖରେ ଗୋଟେ ଭଲ ମାନେ କମ ରେଟରେ ଭଲ ହାଇଜେନିକ ମାନେ ବିରିୟାନୀଟା ଦିଆ ହଉଛି ବି ତ କେମିତି କଣ ମାନେ ଫିଲ୍ ଲାଗେ ଆଉ ମାନେ ସବୁ ଜାଗା ଅପେକ୍ଷା ଏଠି ବହୁତ ଟେଷ୍ଟ ଲାଗେ ଆଉ ବସନ୍ତ ଭାଇ ଏଠି ତାଙ୍କ ଦୋକାନ ବହୁତ ଦିନ ହେଲା ଅଛି। ବହୁତ ଦିନ ଚଲେଇଛନ୍ତି। ହଁ ତ କଣ କହିବାକୁ ଚାହିଁବେ ଯୋଉମାନେ ଆମ ଭିଡିଓ ଦେଖି ଆସିବାକୁ ଚାହିଁବେ ତାଙ୍କୁ କଣ କହିବାକୁ ଚାହିଁବେ? ଆସନ୍ତୁ ଆଉ ନିଜେ ବୁଲିକି ଟେଷ୍ଟ କରିକି ଖାଇବା ଯାଆନ୍ତୁ ନିହାତି ଭଲ ହିଁ ଲାଗିବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିଲି ଚିକେନଟା ପୁରା ରେଡ଼ି ହେଇଗଲା। ସେଠି ବିରିୟାନୀ ରେଡ଼ି, ଚିଲି ଚିକେନ ବି ରେଡ଼ି, ଚାଉମିନ ମଧ୍ୟ ରେଡ଼ି। ବର୍ତ୍ତମାନ ପେଟରେ ଖାଲି ମୂଷା ବର୍ତ୍ତମାନ ମାଡ଼ ଗୋଡ଼ କଲେଣି। ତାଙ୍କ ମାଡ଼ ଗୋଡ଼କୁ ଅଟକାଇବା ପାଇଁ ଚାଲନ୍ତୁ ଖାଇବା ମଧ୍ୟ ଆରମ୍ଭ କରିଦେବା। ତ ସାଙ୍ଗମାନେ ଦେଖୁଥିବେ ତ ଆମ ପାଖରେ ଆସି ଖାଇବାଟା ଅଲରେଡ଼ି ପହଞ୍ଚିଗଲାଣି। ବିରିୟାନୀଟା ପୁରା ବହୁତ ବଢ଼ିଆ ଡେଲିସିୟସ୍ ଭଳିଆ ଦେଖାହେଉଛି ଆଉ ଗୋଟେ ଲୁକ୍ଟା ତାର ଦେଖିପାରୁଥିବେ କେମିତି ପୁରା ମସ୍ତ ଦେଖାହେଉଛି। ତା ସାଙ୍ଗରେ ଅଛି ଆମର ଏପଟେ ଚିଲି ଚିକେନ୍ ସିଏ ବି ତାଠୁ ବଳକା ସାଙ୍ଗମାନେ ଦେଖାଯାଉଛି ମାନେ ଗୋଟେ କ'ଣ ମାନେ ଆଜି ନ ଲାଗୁଛି କ'ଣ ଗୋଟେ। ଏପଟେ ତ ସିପୁ ପାଇଁ ବିରିୟାନୀ ଦେନ୍ ଆମର ଏଠି ଆସିଗଲା ଚାଉମିନ ବି ରେଡ଼ି ହେଇଯାଇଛି। ଚାଉମିନ ବି ଦେଖିପାରୁଥିବେ ସିଏ ବି ଗୋଟେ ବଢ଼ିଆ ଦେଖାଯାଉଥିବେ। ହଁ ଭଲ ଲାଗୁଛି କିନ୍ତୁ ତା ସହିତ ଜୁସ୍ ଆସିଗଲା। ଆଉ ଭାଇ ଓଭରାଲି ଆମକୁ ରାଇତା ବି ଦେଇଦେଲେ। ରାଇତା ଆମେ ଖାଇବା ଆଜି ଗୋଟେ ମଜା ନେବା ଆଉ ଆମେ କହିଦେଲେ ଭାଇ ଷଣ୍ଢ ମାର୍କା ଟୋକା ଯେଉଁଠି ଯାଇକି ପହଞ୍ଚିବେ ନା ଖାଇବାଟା ଧୂଆଁଧାର ଖାଇବେ। ଆଉ ଖାଇବାରେ ଆମେ କେତେବେଳେ ହେଳା କରୁନୁ। ଆଉ ଦେଖିପାରୁଥିବେ ଖାଇବାର ମାନେ ଯେଉଁ ବିରିୟାନୀଟା ଗୋଟେ ଅଲଗା ପ୍ରକାର ଲୁକ୍ ଆଉ କ'ଣ କହିପାରିବି ଖାଇଲେ ହିଁ ଯାହା ଜାଣିବା ଆଉ ନହେଲେ କିଛି ଜାଣିହେବନି। ଚିଲି ଚିକେନ୍ ତାଠୁ ବଳିକି ଦେଖାଯାଉଛି ମାନେ ଇଏ ଯେଉଁ ଦେଖାଯାଉଛି ଲୁକ୍ଟା ମାନେ ମୋତେ ସାଙ୍ଗେ ସାଙ୍ଗେ ଖାଇଦେବାକୁ ଇଚ୍ଛା ହେଉଛି ପୁରା। ତାପରେ ଆମେ ଜଣେଇବୁ କେମିତି ଲାଗିଲା ଆପଣମାନେ ଜାଣିବେ କେମିତି ଲାଗୁଛି। ଷଣ୍ଢ ମାର୍କା ଟୋକା ଖାଇବେ ସାଙ୍ଗମାନେ ପୁରା ଷଣ୍ଢ ମାର୍କା ଟୋକା ଖାଇବେ। ପୁରା ବିରିୟାନୀଟା ମସ୍ତ ହେଇଛି ଜମେଇକି ଖାଇବୁ। ଆଉ ଆମକୁ ମାନେ ଆପଣମାନଙ୍କୁ ଜଣେଇବୁ ଯେ କେମିତି ଲାଗିଲା। ଆପଣମାନେ ବି ଏ ଜାଗାକୁ ଆସି ନିହାତି ଟ୍ରାଏ କରିବେ। ଆଉ କମେଣ୍ଟରେ ଆମକୁ ଜଣେଇବେ ଭାଇ କେମିତି ଲାଗିଲା। ମୁଁ ଗୋଟେ ଦେଖୁଛି ଏ ଯେଉଁ ପିସ୍ଟା ତ ଏଇ ଚିକେନ୍ ପିସ୍ଟା ମୁଁ ଦେଖୁଥିଲି ଗୋଟେ ଅଲଗା ପିସ୍ ପୁରା ସାଙ୍ଗମାନେ ଦେଖନ୍ତୁ ଗୋଟେ ମାନେ ପୁରା ଗୋଟେ ମସ୍ତ ଦେଖାଯାଉଛି ଏଥିରେ
ଦେଖନ୍ତୁ ପୁରା ମୁଁ ତ ଦେଖୁଛୁ ମୁଁ ଖାଇ ସାରିଲିଣି ତା ଭିତରେ ମୁଁ ଏଇଟା ଦେଖିଦେଲି ଏତେ ବଢିଆ ଲାଗୁଛି ମତେ ମତେ ଏଇଟା ସିରିୟସଲି କହୁଛି ମିଛ ନୁହଁ ଭାଇ ଏଇଟା ସତ କହୁଛି କିନ୍ତୁ ବଢିଆ ଲାଗୁଛି। ମସ୍ତ ଦେଖାଯାଉଛି ପୁରା ଦେଖିପାରୁଥିବେ ଆପଣମାନେ ବି କେମିତି ଦେଖାଯାଉଛି ଚିକେନ ପିସଟା ପୁରା। ମୁଁ ଆଗ ବିରିୟାନୀ ଷ୍ଟାର୍ଟ କରେ। ଆଉ ଗୋଟେ ବଢିଆ ଲାଗୁଛି ସବୁ ଭଲ। ସାଙ୍ଗମାନେ ପୁରା ସତରେ ବିରିୟାନୀଟା ବଢ଼ିଆ ଟେଷ୍ଟ ଅଛି କାହିଁକି ମିଛ ମାନେ ଏମିତି ବି ନୁହଁ ଯେ ମାନେ ଇଏ ବୋଲି କହିବାର ନାହିଁ ମିଛ କହିବାର ନାହିଁ ଆସନ୍ତୁ ଖାଇବେ ନିଶ୍ଚୟ ଜଣେଇବେ। ଆଉ ମୁଁ ଜଣେଇବି ଯଦି ଖରାପ ହେଇଥିବ ନିହାତି ବି କମେଣ୍ଟରେ ଜଣେଇଦେବ ହଁ ଭାଇ ଖରାପ ଥିଲା କାହିଁକି କିନ୍ତୁ ମାନେ ବିରିୟାନୀ ମସ୍ତ ଲାଗୁଛି ଟେଷ୍ଟ ମାନେ ଯେତିକି ମସଲା ରହିବା କଥା ମସଲା ରହିଛି ତା ସହିତ ଚିକେନର ବି ମସ୍ତ ପିସ୍ ଅଛି ଆଉ ମୁଁ ଏଇଟା ତ ଚାଖିନି ଏଇଟା ନିହାତି ଟେଷ୍ଟ କରିବା ଆଗ ଗୋଟେ ମସ୍ତ ପିସ୍ ଦେଇଛନ୍ତି ସେଗୁଡ଼ା ବଢ଼ିଆ ଲେଗ ପିସ୍ ଅଛି। ଅଲଗା ପ୍ରକାର ରହିବ ନା କ'ଣ କହୁଛୁ ଶିବୁ? ବାପରେ ଆବେ ତୁ ଯେଉଁ ଚଷମାଟା ପିନ୍ଧୁଛୁ ନା ମାନେ ଇଏ ଯେଉଁ କଟିଂଟା ଅଛି ମୋତେ ଅଲଗା ପ୍ରକାର ଲାଗୁଛି ପୁରା ଷଣ୍ଢ ମାରିକା ନା ଖାଇସାରିଲା ପରେ ସ୍ପ୍ରାଇଟ୍ ନେବୁ ହଜମ ହେବାଟା ଥୟ ପୁରା ମସ୍ତ ଲାଗିବ। ତ ସାଙ୍ଗମାନେ ଆମେ ଦେଖିଲେ ତ ଆମେ ଯାଇଥିଲୁ ବିରିୟାନୀ ଖାଇବୁ ବୋଲି ବାହାଡ଼ା ଛକ ଯେଉଁଠିକି ଆମେ ଶୁଣିଲୁ ତ ଏଇ ଜାଗାଟା ଭଲ ଆମେ ସେଥିପାଇଁ ପଳେଇଲୁ ଖାଇବା ପାଇଁ ଭାବିନଥିଲୁ ଏତେ ଟେଷ୍ଟ ଲାଗିବ କିନ୍ତୁ ଖାଉ ଖାଉ ବଢ଼ିଆ ଟେଷ୍ଟ ବି ଲାଗିଲା ସେଥିପାଇଁ ଆପଣମାନଙ୍କୁ ଆମେ ସଜେସନ୍ କଲୁ ଯେ ଏଇ ଜାଗାକୁ ଆସନ୍ତୁ ଆଉ ଖାଇକିରି ଯାଆନ୍ତୁ ଯଦି ଖରାପ ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଯଦି ଭଲ ବି ଲାଗିଲା ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରନ୍ତୁ। ଖାଲି ବିରିୟାନୀ ନୁହେଁ ତା ସହିତ ଚାଉମିନ ଅଛି ତାଙ୍କ ରୋଲ ଅଛି ପକୋଡ଼ା ଅଛି ଚିଲି ଚିକେନ କରୁଛନ୍ତି ଲଛା ପରଟା କରୁଛନ୍ତି ରୁମାଲ ରୁଟି କରୁଛନ୍ତି ସବୁ ଯେତିକି ପାରିବେ ଟେଷ୍ଟ କରି ସବୁ ଟେଷ୍ଟ ଅଛି ବଢ଼ିଆ ଟେଷ୍ଟ ଅଛି ଏକ ନମ୍ବର ପୁରା ଟେଷ୍ଟ ଅଛି। ଖୁଣି ମାନେ ପାରିବେନି ଆପଣମାନେ ଏଇଟା ପ୍ରପର ଲୋକେସନ୍ ଜାଣିଥାନ୍ତୁ ବାହାଡ଼ା ଛକ ଯେଉଁଟାକି ଆମର ଖଣ୍ଡପଡ଼ା ଆଡ଼ୁ ଆସିଲେ ଖଣ୍ଡପଡ଼ାରୁ ବାଇକିଣିଆ ମାନେ ବାଘୁଆପଲ୍ଲୀ ଗୋପାଳ ପ୍ରସାଦ ଯୋଉ ପଟେ ଅଛି ସେଇପଟ ରୁଟ୍କୁ ଆସିଲେ ଡାହାଣ ପଟେ ପଡ଼ିବ ଏପଟୁ ବାଘୁଆପଲ୍ଲୀ କିମ୍ବା ଗୋପାଳ ପ୍ରସାଦ ପଟୁ ବାହାଡ଼ାକୁ ଗଲା ସେ ବାଁ ପଟେ ପଡ଼ିବ ଆସିବେ ଖାଇବେ କମେଣ୍ଟ ଦ୍ୱାରା ଜଣେଇବେ ତ ଆମେ ଆଉ କ'ଣ କହିବୁ ଆପଣମାନେ ତ ସବୁ କିଛି ଯାହା ଆପଣ ଇଚ୍ଛା ଯାହା କରିବା କଥା କରିବା ଯଦି ନ କରିପାରେ ଆମେ ଆଉ କିଛି ବି କହିବାର ନାହିଁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ ଆପଣମାନଙ୍କୁ ଟିକେ ଅନୁରୋଧ ରହିଲା ଆମେ ରହୁଛୁ ପୁଣି ଦେଖାହବ ଆଉ ଏକ ନୂଆ ଦମଦାର ଭିଡ଼ିଓ ସହିତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ନମସ୍କାର ସମସ୍ତେ ଭଲରେ ଥାଆନ୍ତୁ ଆଉ କିଛି କହିବାର ନାହିଁ ବାଇ ବାଇ ଟାଟା।